ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ମକା ଚାଷ କରୁଥିବା ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ଟି ଜାରି କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କୃଷି ବିଭାଗ ଏଇ ମକା ଚାଷକୁ ଗୁରୁତ୍ୱ ଆରୋପ କରି କିଭଳି ଭାବରେ ଚାଷୀଙ୍କ ପାଖରେ ସବୁ କିଛି ତଥ୍ୟ ପହଞ୍ଚି ପାରିବ, ଯେ ଯେଉଁଭଳି ଭାବରେ ସେମାନଙ୍କର ମକା ଚାଷ କରିବାରେ କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ଦିଗରେ ମିଶନ ଶକ୍ତି ଏବଂ କୃଷି ବିଭାଗ ମିଳିତ ଉଦ୍ୟମରେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ କୃଷି ବିଭାଗ ଓଡ଼ିଶା ତରଫରୁ ଗୋଟେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କି ମକା ଚାଷର ପ୍ରୋତ୍ସାହନ ପାଇଁ କୃଷି ବିଭାଗ ଏବଂ ମିଶନ ଶକ୍ତି ମୁଖ୍ୟମନ୍ତ୍ରୀ ମକା ମିଶନ ଜରିଆରେ ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀ ମାଧ୍ୟମରେ ମକା କ୍ଲଷ୍ଟରର ପ୍ରଚାର ଓ ପ୍ରସାର କାର୍ଯ୍ୟକୁ ହାତକୁ ନେଇଛନ୍ତି। ତ ସବୁ ଚାଷୀ ଭାଇ କିଭଳି ଭାବରେ ମକା ଚାଷ କରିପାରିବେ ଏବଂ ଆମ ରାଜ୍ୟରେ କିଭଳି ମକା ଉତ୍ପାଦକ ଅଧିକ ହୋଇପାରିବ ଏବଂ ବିକ୍ରି ମଧ୍ୟ ଅଧିକ ହୋଇପାରିବ, ସେ ଦିଗରେ ଗୋଟେ ଜାରି ରଖିଛନ୍ତି ପ୍ରୟାସ। ତ ଦେଖୁଥିବେ କି ମକା ଚାଷ ପାଇଁ କିଛି ଜରୁରୀ ସୂଚନା ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ମକା ଚାଷ ପାଇଁ ନିଗିଡ଼ା ଓ ବାଲିଆ, ଦୋରସା ଓ ପଟୁ ମାଟି ଆବଶ୍ୟକ। ତ ଶୀତ, ବର୍ଷା ଓ ଖରାଦିନେ ମକା ଚାଷ କରାଯାଇପାରେ। ତା ସହିତ ଶୀତ ଓ ଖରାଦିନିଆ ମକା ଚାଷ ପାଇଁ ଜଳସେଚନ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ବିନା ଜଳସେଚନରେ ଏହି ଚାଷ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଜଳସେଚିତ ନିହାତି ଆବଶ୍ୟକ। ବିହନ ବୁଣିବା ପୂର୍ବରୁ ବିହନର ଗଜା ଓ ଶକ୍ତି ପରୀକ୍ଷା କରିନେବା ଉଚିତ। ତ ଏହିସବୁ ଇନଫର୍ମେସନ୍ କୃଷି ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହିସବୁ ଇନଫର୍ମେସନ୍କୁ ପାଥେୟ କରି ଆପଣ ମକା ଚାଷ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲି